जोड़े खरा खाइले गुरुवार दिन दिया हो आगु गला बेलू मुझे नहीं किसी हम खाई काची खाई हुएनि सी कचा कचा माने मजा लगे खाइବାକୁ हाँ जो ऊपर ऊपर काट तुम तो गाई नहीं कुटा ना कौन अरे बड़ पुणी केमी हम ना पुणी मांडा से गाई ने रोटे हब ଆଉ ଉପରୁ ଉପରୁ କାଟିଲେ ପୁଣି କେମିତି ହବ ଯେ ନା ଶାଢ଼ୀ କମିଲା ବା ସେ କମି ସେ ଫାଷ୍ଟ ଦାରଟାରେ ନୁହେଁ କି ତାପ ସେଇ ଟେକିକି କାଟିବେ କାହିଁ କହିଲୁ କୋଉଠି ହିଡ଼ ଦିଆ ହେଇଥିବ କଣ ହେଇଥିବ ନହେଲେ ଧାନ ମାଟି ହେଇଯିବ ସେଇ ଯୋଉ ଫାଷ୍ଟ ଲାଇନଟା ଯେତେବେଳେ କଟା ହବ ଯୋଉ ମେସିନରେ କାଟ ସେ ହାଇଟ୍ କରି କାଟିବେ ଏତକ ଶୁଖିଆଶୁଖି କରି ଅଖାରେ ପୁରେଇ ସାରିଲେ ଆସିବି ଦା ଧରିକିରି କାଟିବେ କୁଅକୁ ତା ତଳେ ଖଣ୍ଡେ କାଟିବ ହାତରେ କାଇଁ ତାକୁ ପକେଇ ଦଉନ ଶାଢ଼ୀ ବାଟ ବାଟୁନି କାଇଁ ଭାଇନା ଗୋଟେ ଭାଞ୍ଜ କରୁଥିଲେ ଯେ ସେ ଭାଞ୍ଜରେ ସେ ପଶିଲାନି କି ସେ ପାଗଲା ନା ଆଉ ଜମ୍ବୁଆ ଜମ୍ବୁଆର ହେଇନଥିବ ମେସିନ୍ କାଟିଲେଣି ଧାନ କେତେ ନା ଆଗରୁ ଧାନ କେତେ ସାଢ଼େ କାଟୁଥିଲା ଘର ପଟେ ଭାଇନା ବର୍ଷା ସିନା ଥିଲେ ହବ ବର୍ଷା ନଥିଲେ କୋଉଠି ଆସିବ ଦି ବକେରେ ଧାନ ନ ହବ ଏଇ ବିଲଟା ହଁ ଆର ବର୍ଷ ହେଲେ ହେଇଥିଲା ପ୍ରାୟ ଭଲ ଟିକେ ହେଇଥିଲା ଚରପା ଖାଇ ପ୍ରାୟ ଖାଇଛି ସେ ବିଲରେ ଜମା ନାହିଁ ଏବେଳା ମସୁରୀ ଧାନ ପୁରା ଏଇଆ କେତେ ରାଉଣ୍ଡ ଗଲାଣି ଗୋଟେ ବକେରେ ଧାନ ହବ ସବୁରେ ବୋଧେ ଗୋଟେ ବକେଟ ହବ ସବୁ ଦେଖିଲି ଗୋଟେ ବକେଟ ହବ ବୋଧେ ଧାନ ଗଛ ଏଠି ଗୋଟେ ହେଲେ ସେଠି ଗୋଟେ ବୁଦା ହେଲେ କଣ ହବ କହୁନ ନ ପାଇଲେ ଏପଟ ଖଣ୍ଡିକ ଗଲେ ଗୋଟେ ପ୍ରକାର ବୁଦା ଅଛି ନ ପା ଲୋକ ହେଲେ ଚିଠି ଦିଏ ଦବ ଆଉ ସେ ଆର୍ଥର ଆଉ ସେ ବୁଣା ଫୁଣା ଛାଡ଼ିଦିଏ କଣ ବୁଣା କେତେ ବେଶୀ କ୍ଷତି ନାହିଁ ସେଠି କାଇଁ ହବ ନା ସେ ଯୋଉ ଧାନ ଗୁଡାକ ଯୋଉ ଗଳୁଛି ସେଇ କଥା ନା ମୁଁ ଧାନ ସିଏ କଣ